ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଦି ଜଣ ମ୍ୟାରେଜ ହେଲେ, ମ୍ୟାରେଜ ହେଲା ପରେ ସେମାନେ ଗୋଟେ ଜାଗାରେ ରହୁଛନ୍ତି, ଭଲରେ ଅଛନ୍ତି। ଦିନେ ସ୍ତ୍ରୀ ଖାସୁଥିଲା, ସ୍ତ୍ରୀ ଖାସୁଥିଲା, ଖାସୁଥିବା ସମୟରେ ତାକୁ ବ୍ଲଡ୍ ଟିକେ ଆସିଲା, ଖାସୁଥିଲା ବ୍ଲଡ୍ ଆସିଲା। ସ୍ୱାମୀ କହିଲା, ଏଇଟା କ'ଣ ହେଲା? ଦେଖ ମେଡ଼ିକାଲକୁ ଯାଇକି ଦେଖ, ଆଉ ଯାଇକି ଚେକ୍ କର କ'ଣ ହେଇଛି। ମେଡ଼ିକାଲକୁ ଗଲା ଆଉ ଆସିଲା, ଆଉ ତାକୁ ରିପୋର୍ଟ ଦେଇନାହାନ୍ତି, ସନ୍ଧ୍ୟାରେ ଆସ ତୁମକୁ ରିପୋର୍ଟ ଦିଆହବ। ତାପରେ ସନ୍ଧ୍ୟାରେ ଇଏ ଗଲା ନାହିଁ, ସନ୍ଧ୍ୟାରେ ତା ସ୍ୱାମୀକୁ ପଠେଇଲା। ସେମାନେ କ'ଣ କରିଛନ୍ତି, ରିପୋର୍ଟ ଚେଞ୍ଜ କରିକି ତା ସ୍ୱାମୀକୁ ଦେଇଦେଲେ ସେ ରିପୋର୍ଟଟା। ରିପୋର୍ଟ ଦେଲେ, ତା ଆଗରୁ ଇଏ ଭଲ ପାଉଥିଲା, ବହୁତ ଭଲ ପାଉଥିଲା, ମୋ ସ୍ତ୍ରୀ ଭଳିଆ କିଏ ନାହିଁ। ଇଏ କହୁଥିଲା, ମୋ ସ୍ୱାମୀ ଭଳିଆ ଆଉ କିଏ ନାହିଁ, ମୋ ସ୍ୱାମୀ ମୋ ପାଇଁ ପରମେଶ୍ୱର, ମୋ ସ୍ୱାମୀ ସବୁକିଛି, ହାଲେଲୁୟା ଏମିତି କହୁଥିଲା। ଯେତେବେଳେ ସେ ରିପୋର୍ଟ ପାଇଲା, ରିପୋର୍ଟରେ ଲେଖା ହେଇଛି ତମ, ମାନେ ସେ ରିପୋର୍ଟରେ ସେ ଡାକ୍ତର ଦେଖେଇଲେ, ଏଇଟା କିଏ ସ୍ତ୍ରୀ, ତମ ସ୍ତ୍ରୀକୁ ବ୍ଲଡ୍ କ୍ୟାନ୍ସର ଅଛି କହିଲା। ହାଲେଲୁୟା, ମୋ ସ୍ତ୍ରୀକୁ ବ୍ଲଡ୍ କ୍ୟାନ୍ସର ଅଛି। ଘରକୁ ଆସିଲା, ତାକୁ କ୍ୟାନ୍ସର ଅଛି ବୋଲି କିଛି କହିଲା ନାହିଁ, ହାଲେଲୁୟା ସ୍ତ୍ରୀ ନାହିଁ। ସେ କ୍ୟାନ୍ସର ରିପୋର୍ଟ ଘରେ ରଖିଲା, ଏହାର କେତେଟା ଡ୍ରେସ୍ ପତ୍ର ଅଛି ସବୁ ବ୍ୟାଗରେ ପୁରେଇକି ଘରରୁ ଫରାର ହେଇଗଲା। କିଏ? ସ୍ୱାମୀ। ହାଲେଲୁୟା। ପରେ ସ୍ତ୍ରୀ ଆସିକି ଦେଖିଲା ବେଳକୁ କୁଆଡ଼େ ଗଲା, କୁଆଡ଼େ ଗଲା। ତାପରେ ଫୋନ୍ କଲେ, ଥରେ ଫୋନ୍ ଲାଗିଲା, କୁଆଡ଼େ ଗଲ? ନାହିଁ, ମୋତେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ଆସିଲା, ଏମର୍ଜେନ୍ସି, ମୁଁ ଟିକେ ଯାଉଛି ବମ୍ବେ, ଆଉ ସେଇଠି ମୋତେ ଚାକିରି ହେଲା, କିଛି ଅସୁବିଧା ନାହିଁ, ତମକୁ ପଠେଇବି, ପଇସା ପଠେଇବି, ସବୁ ଠିକ୍ କରିବି କହିଲା। ଆରେ ହଠାତ୍ କିନା କ'ଣ ପଳେଇଲା? ହଉ ଠିକ୍ ଅଛି, ମୋ ସ୍ୱାମୀ ଯାଇକି ସେଠି ଚାକିରି କରିବ, ଭଲ ହବ। ଇଏ କିନ୍ତୁ ପ୍ରାର୍ଥନା କରିଛି, ବିଶ୍ୱାସୀ, ସେ ପଳେଇଲା। ତାପରେ କିଛି ଦିନ ପରେ ଆଉ ସେ ଫୋନ୍ରେ କହିଲା, ତୋତେ କ୍ୟାନ୍ସର ଅଛି, ତୋ ପାଖରେ ରହିଲେ ମୁଁ ବି ମରିବି କହିଲା। ହାଲେଲୁୟା। ନେକ୍ସଟ ଟାଇମ୍ ଆଉ ଫୋନ୍ ବି ରିସିଭ୍ କରିଲା ନାହିଁ, ସ୍ୱିଚ୍ ଅଫ୍ କରିଦେଲା। ଆଉ ଇଏ ଫୋନ୍ କଲା, ମୋତେ ଏତେ ଭଲ ପାଇଲା, ଆଜି କ୍ୟାନ୍ସର ଅଛି କହିକି ଇଏ ମୋତେ ଛାଡ଼ିକି ପଳେଇଲା। ସେ କିନ୍ତୁ ବିଶ୍ୱାସୀ, ପ୍ରାର୍ଥନା କରୁଛି, ପ୍ରଭୁ ମନୁଷ୍ୟମାନେ ଛାଡ଼ିଦେଲେ ମଧ୍ୟ ତୁମେ କେବେ ବି ଛାଡ଼ିବ ନାହିଁ, ପ୍ରଭୁ ମନୁଷ୍ୟମାନେ ଗୁଣା କଲେ ତୁମେ କେବେ ବି ଗୁଣା କରିବ ନାହିଁ, ପ୍ରଭୁ ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଲା, ଏତେ ଭଲ ପାଉଥିଲା, ମୁଁ ତାକୁ ଏତେ ଭଲ ପାଉଥିଲି, ସେ ମୋତେ ଛାଡ଼ିକି ପଳେଇଲା, ପ୍ରଭୁ ମୋତେ ସାହାଯ୍ୟ କର। ହାଲେଲୁୟା। ସେ ପଳେଇଲା, ସ୍ୱିଚ୍ ଅଫ୍ କରିଦେଲା, ସ୍ତ୍ରୀ ମୋର ନାହିଁ କହିକି ପଳେଇଲା, ବମ୍ବେ ପଳେଇଲା, ବମ୍ବେର ଅଛି। କିଛି ଦିନ ଭିତରେ, ଗୋଟେ ମାସେ ବି ହେଇନି, କିଛି ଦିନ ଭିତରେ ତାକୁ ଆଉ ଥରେ ସେ ମେଡ଼ିକାଲରୁ ଆସିଲେ, ତାକୁ ଖୋଜି ଖୋଜିକି ତାର ମେଡ଼ିକାଲରେ ସବୁ ନାଁ ଘର ଠିକଣା ଦେଇଥିବେ, ସେ ଅନୁସାରେ ଘରକୁ ଆସିକି, ସରି ଆମର ଭୁଲ ହେଇଗଲା, ଆପଣଙ୍କ ପାଇଁ ଆମ ପାଇଁ ଆମେ ଆପଣ ବହୁତ କ୍ଷତି ହେଇଥିବ, ଆପଣଙ୍କୁ ଆକ୍ଚୁଆଲି କ୍ୟାନ୍ସର ନାହିଁ, ଆପଣ ପୁରା ରିପୋର୍ଟ ବହୁତ ନର୍ମାଲ ଅଛି, ବହୁତ ଭଲ ଅଛି, ତାହେଲେ କ୍ୟାନ୍ସର ହାଲେଲୁୟା ଟିକେ ଶୁଣନ୍ତୁ ହାଲେଲୁୟା କ୍ୟାନ୍ସର ରିପୋର୍ଟ କାହିଁକି ଆଉ ମୋତେ ଦେଲ କହିଲେ, ଏଇଟା ଅନ୍ୟ ଲୋକମାନଙ୍କର କ୍ୟାନ୍ସର ରିପୋର୍ଟ, ସେ ନର୍ସ କ'ଣ କରିଛି, ଚେଞ୍ଜ କରିଛି, ତାର ଭଲ ରିପୋର୍ଟଟାକୁ କାଢ଼ିକି କ୍ୟାନ୍ସର ରିପୋର୍ଟ ଦେଇଦେଇଛି, ତାକୁ ଭଲ ରିପୋର୍ଟ ଦେଇଦେଇଛି, ହାଲେଲୁୟା। ସେଥିପାଇଁ ଆମର ଭୁଲ ହେଇଗଲା, ତୁମକୁ ଆଉ କ୍ୟାନ୍ସର ନାହିଁ, କିଛି ନାହିଁ, ପ୍ରଭୁ ତୁମକୁ ଭଲ ରଖିଛନ୍ତି, କିଛି ଅସୁବିଧା ନାହିଁ କହିଲେ, ହାଲେଲୁୟା ଏଇଟା କହିଲେ। କହିଲା ପରେ ଆମ ପାଇଁ ଯୋଉ ଦୁଃଖ ପାଇଲ, ଯୋଉ ନଷ୍ଟ ହେଲ, ସେଥିପାଇଁ ତମକୁ 30 ଲକ୍ଷ ଟଙ୍କା ତମକୁ ସରକାର ତରଫରୁ, ମେଡିକାଲ ତରଫରୁ ଦିଆ ହଉଛି। ଏବେ ମାର ଜୋରସେ ହାଲେଲୁୟା, ହେଇସଲ 30 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତମକୁ ଦେଉଛି, କାହିଁକି ମାନେ ତମେ ରିପୋର୍ଟଟା ଚେଞ୍ଜ ହେବା ଦ୍ୱାରା ତମେ ବହୁତ କ୍ଷତି ହେଲ, ହାଲେଲୁୟା। 30 ଲକ୍ଷ ଟଙ୍କା ଯେତେବେଳେ ଆସିଲା, ଏମିତି ଭୁଲ ହେଲା ବୋଲି, ମାନେ ଛୋଟ ଛୋଟ ବିଷୟ, ତ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏମିତି କରିକି ପୁରା ଭାଇରାଲ ହେଉଛି, ଏତେ ବଡ଼ ବିଷୟକୁ ଭାଇରାଲ ହବ ନା ହବ ନାହିଁ, ହବ, ଭାଇରାଲ କରିଦେଲେ ପୁରା ଚାରିଆଡ଼େ ୟୁଟ୍ୟୁବରେ ସବୁଆଡ଼େ ପଳେଇଲା, ଏମିତି ଗୋଟେ କେସ୍ ହେଲା, କିନ୍ତୁ ସରକାର ତାକୁ 30 ଲକ୍ଷ ଟଙ୍କା ଦେଇଛି,
आउ सरकार गवर्नमेंट हॉस्पिटल रे ताकु चाकरी मध्य हेछि हालेलुया ये रिपोर्ट आ समय पाकु पळेला कोटकी बॉम्बे रे तिबा समय पाकु पहुंचला समय पाकु पहुंचले आउ तोर स्विच जो ऑफ कर देइतिला आउ तोर ऑन करकी आउ तोर फोन कर रानी केमथि अछु हालेलुया बुझि परछन्ते मनुष्य मानकर प्रेम एमिति समस्त बुझुछन्ते ना बावला जम्मा हुबो नहीं हालेलुया जुबको भाई माने जुबको बौणी माने जम्मा बावला हेबो नहीं प्रेम इंतिया का संग संग फोन करके रानी कौन करछु माय डार्लिंग माय ताजमहल के केते ना देकी त कहू छ तुम केमती अछो कौन अछो कौन हला नहीं नहीं तुम्हें आउ केमती अछो मन पड़ गल एमती कहू छ मु आउ गुट्टे दिन भीतर पहुंच जाउ छ कहला केत दिन भीतर गट्टे दिन भीतर हालेलुया जत बेले पैसा नाही रोग अछि हालेलुया जत बेले सब आसिला सरकार चाकरी हला 50,000 दरमा 30,00,000 टंका एबे परिश्रम करबा पड़बो के हालेलुया प्रेम बढ़ गला मनुष्य मानकर प्रेम एमती प्रेज द लॉर्ड किंतु प्रभु जीसुंकर प्रेम शेष पर्यंत हालेलुया।